ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ୍ ବଦଳିବ ନବୀନଙ୍କ କ୍ୟାବିନେଟ୍ କାହାକୁ ମିଳିବ ସ୍ୱାସ୍ଥ୍ୟ ବିଭାଗ ପାୱାର କରିଡ଼ରରେ ଚଳଚଞ୍ଚଳ ଅଡ଼ଚାଳିଶ ଘଣ୍ଟା ଭିତରେ ଚାଷୀଙ୍କ ବକେୟା ଟଙ୍କା ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି କୃଷକ ମୋର୍ଚ୍ଚା କଟକ ଲିଙ୍କରୋଡ୍ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସର ବିକ୍ଷୋଭ ବାହାରିଲା ଜେଇ ମେନ୍ସ ରେଜଲ୍ଟ ପରୀକ୍ଷା ଦେଇଥିଲେ ଆଠ ଲକ୍ଷ ଛାତ୍ରଛାତ୍ରୀ ଜଗା ପ୍ରେମରେ ଅଶୀ ବର୍ଷର ସନ୍ନ୍ୟାସୀ ସାଇକେଲରେ ଉତ୍ତରପ୍ରଦେଶରୁ ପୁରୀକୁ ଯାତ୍ରା ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟ ଅଚଳ କର୍ଣ୍ଣାଟକରେ ବାଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଶକ୍ତି ସପ୍ତାହ ଦୁଇହଜାର ତେଇଶର ଉଦ୍ଘାଟନ କରିଛନ୍ତି ପୋରବନ୍ଦରରୁ ଆସାମ ରାହୁଲଙ୍କ ପରବର୍ତ୍ତୀ ଭାରତଜୋଡ଼ ଯାତ୍ରା ରହିବ ହେଡ୍ଫୋନ୍ ଓ ଇୟରଫୋନ୍କୁ ଅଧିକ ସମୟ ଧରି କାନରେ ଗେଞ୍ଜି ବସିବା ଦ୍ୱାରା ଶରୀର ଉପରେ ପଡ଼ିପାରେ ଗଭୀର ପ୍ରଭାବ ରିସର୍ଚ୍ଚ ରିପୋର୍ଟ ଉଚ୍ଚଶିକ୍ଷା ପାଇଁ ପାଞ୍ଚ ବର୍ଷରେ ବିଦେଶ ଯାଇଛନ୍ତି ତିରିଶ ଲକ୍ଷ ଭାରତୀୟ ରିପୋର୍ଟ ସଂଖ୍ୟାଲଘୁଙ୍କ ପାଇଁ ସବୁଠାରୁ ଭଲ ଦେଶ ଭାରତ ମୁସଲିମ୍ କଣ୍ଟ୍ରି ୟୁଏଇ ବି ପଛରେ ସମ୍ଭିଧାନର ସୁରକ୍ଷା ପାଇଁ ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି କହିଲେ ମମତା ବାନାର୍ଜୀ ଆନ୍ଧ୍ରପ୍ରଦେଶରେ ନୂଆ ରାଜଧାନୀ ହେବ ବିଶାଖାପାଟଣା ଆରମ୍ଭ ହେଲା ପ୍ରସ୍ତୁତି ଦୁଇ ହଜାର ତିରିଶ ସୁଦ୍ଧା ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ ଶକ୍ତି କେନ୍ଦ୍ରମନ୍ତ୍ରୀ ଭାରତ ସୁପ୍ରିମକୋର୍ଟରେ ପାଞ୍ଚ ବିଚାରପତି ନେଲେ ଶପଥ ମୋଟ ବତିଶ ଜଣ ହେଲେ ଡିଜିଟାଲ୍ ଜଗତରେ ନୂଆ କ୍ରାନ୍ତି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଚାଟ୍ ଜିପିଟି ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ପାକିସ୍ତାନ ଉପରେ ବର୍ଷିଲା ଭାରତ ଶହେ ଛତିଶ ବର୍ଷର ପ୍ରଥମଥର ହାର୍ବାର୍ଡ଼ ଦ ରିଭ୍ୟୁରେ ଅଧ୍ୟକ୍ଷ ନିର୍ବାଚିତ ହେଲେ ଭାରତୀୟ ମୂଳବାସିନ୍ଦା ଅପସରା ଆମେରିକୀୟ କମ୍ପାନୀର ଛଅଟେଇ ପର୍ବ ଜାରି ଏବେ ଡେଲ୍ ବାହାର କରିବ ଛଅ ହଜାର ଛଅଶହ ପଚାଶ କର୍ମଚାରୀ ତୁର୍କୀ ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା ତିନି ହଜାର ଆଠଶହ ଛୁଇଁଲା ଭାରତ ପଠାଇଲା ଏନ୍ଡିଆର୍ଏଫ୍ ଟିମ୍ ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲା ତେଜସ୍ ଯୁଦ୍ଧ ବିମାନ ଭାରତ